নটু ভাই অমর রায় অমর রায় অমর রায় নটু ভাই অমর রায় অমর রায় ଯାହା ଜନସାଧାରଣଙ୍କର ଆଦେଶ ଥିବ ଆଉ କିଛି ସମୟ ପରେ ଜଣାପଡ଼ିଯିବ ମୋର ବିଶ୍ୱାସ ଅଛି ଆମେ ଭଲ କରିବୁ ଦିବଙ୍ଗତ ନେତା ପ୍ରଦୀପ ମହାରଥୀ ଆମ ପାଖରେ ନାହାନ୍ତି ସତ କିନ୍ତୁ ତାଙ୍କର ଯେଉଁ ପରିବାର ରାଜନୀତି ଚାଲିଥିଲା ଡେଲାଙ୍ଗ ପିପିଲିରେ ସେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କଠୁ ଯାହା ପ୍ରୋତ୍ସାହନ ରାଶି ଡେଲାଙ୍ଗ ପିପିଲିକି ଆଣୁଥିଲେ ତାହା ପ୍ରଥମ ଭାବେ ଓଡ଼ିଶାରେ ମନ୍ତ୍ରୀ ହୋଇଛନ୍ତି ସାତ ଥର ବିଧାୟକ ହୋଇଛନ୍ତି କିନ୍ତୁ ଆଗ ପିପିଲି ଡେଲାଙ୍ଗକୁ ସେ ପ୍ରାଧାନ୍ୟ ଦେଇ ସବୁ କାର୍ଯ୍ୟ କରନ୍ତି ତାଙ୍କ ମୂର୍ତ୍ତି ପାଖରେ ଆମେ ଛିଡ଼ା ହେଇଛୁ ଆଜି ସେ ନାହାନ୍ତି ଆମ ପାଖରେ କିନ୍ତୁ ତାଙ୍କରି ସେଇ ସ୍ମୃତିକୁ ମନେ ପକାଇ ଡେଲାଙ୍ଗ ପିପିଲି ରୁଦ୍ର ମହାରଥୀ ତାଙ୍କର ସୁପୁତ୍ରଙ୍କୁ ଯେତିକି ଭୋଟ ଦେଇଛି ପ୍ରାୟ 25-30 ହଜାର ଭୋଟରେ ସେ ଆଜି ନିଶ୍ଚିତ ଭାବେ ଜିତିବେ ତାହା ଆମର ଆତ୍ମବିଶ୍ୱାସ ଅଛି ତାହା ଡେଲାଙ୍ଗ ପିପିଲିର କଥା ତାହା ଆମର କଥା ନୁହଁ ଜନସାଧାରଣଙ୍କର ମା ଭଉଣୀଙ୍କର କଥା ଛାତ୍ରର କଥା ଯୁବ ବିଜେଡିର କଥା ମୁରଇ ମାନଙ୍କର କଥା ସମସ୍ତେ ଆଜି ତାଙ୍କୁ ଝୁରୁଛନ୍ତି ତାଙ୍କ ହଜାର ଲୋକ ଥିବେ ସେ ଯୋଉ ଡାକୁଥିଲେ ପ୍ରଫୁଲ୍ଲ ହିଁ ସେ ଜିନିଷ ଆଉ ନାହିଁ କି ଆଉ କେବେ ମିଳିବ ନ ମିଳିବ ତାହା ଜଗନ୍ନାଥଙ୍କ ଇଚ୍ଛା ଏତିକି କହି ମୁଁ ମୋ ବକ୍ତବ୍ୟ ରଖୁଛି।